ଗୋଟିଏ ପ୍ରକାର ଛତୁ ଚିଲି ଖାଇ ଯଦି ଆପଣ ବୋରିଂ ହେଇଗଲେଣି, ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନଙ୍କୁ ଏ ରେସିପିଟି ବହୁତ ହେଲ୍ପଫୁଲ୍ ହେବ। Hello friends, welcome to my channel Odia style ରୋଷେଇକୁ। ବନେଇବା ପାଇଁ ବଟନ୍ ଛତୁକୁ ମୁଁ ହଳଦୀ ପାଣିରେ ଭଲ ଭାବରେ ତାକୁ କ୍ଲିନ୍ କରି ନେଇଛି। ଦେଖୁଥିବେ, ଏମିତି ଭଲ ଭାବରେ କ୍ଲିନ୍ କରିନେବେ। ଚିଲି ବନେଇବା ପାଇଁ ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ତା'ର ପାଖୁଡ଼ାକୁ ଅଲଗା ଅଲଗା କରି ନେଇଯିବି। ସବୁଗୁଡ଼ା ପାଖୁଡ଼ା ଅଲଗା ଅଲଗା କରିନେବେ। ଏଠି ଗୋଟିଏ କ୍ୟାପ୍ସିକମ୍ ନେଇଛି, ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ପତଳା କରି କାଟି ରଖିଛି। କିଛି ରସୁଣର କୋଲା, ତାକୁ ଛୋଟ ଛୋଟ କାଟି ରଖିଛି। ରସୁଣ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତା'ର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତିନୋଟି କଞ୍ଚା ଲଙ୍କା ଏଠି ମୁଁ କାଟି ରଖିଛି। କିଛି ଲେମ୍ବୁ ନେଇଛି। ଛତୁକୁ ଚାରି ଫାଳ କରି ଏମିତି। ଚିଲି ବନେଇବା ପାଇଁ ଫାଷ୍ଟ କଢ଼େଇକୁ ଗରମ କରି ସେଥିରେ ପାଣି ନେବା। ଛତୁର କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ନେବେ। ପାଣି ଗରମ ହେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ଟିକେ ସମୟ ଗରମ ହୋଇସାରିଲା ପରେ ଏଥିରେ କାଟି ରଖିଥିବା ଛତୁକୁ ଆମେ ସବୁ ପକାଇ ନେବା। 5ରୁ 10 ମିନିଟ୍ସ ତାକୁ ହାଫ୍ କୁକ୍ ହେବା ପାଇଁ ଛାଡ଼ିଦେବା। ବେଶୀ କୁକ୍ କରିବାନି, ହାଫ୍ କୁକ୍ କରିବା। ଦେଖିପାରୁଥିବେ, ଛତୁ ଏବେ ମୋର ଭଲସେ ହାଫ୍ କୁକ୍ ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ରଖିବି। ଗ୍ୟାସ୍ରେ କଢ଼େଇ ବସେଇ, କଢ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ନେବା। ତେଲକୁ ଟିକିଏ ସମୟ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଏବେ ନେବା ଆମେ ତେଲରେ ଫୁଟାଇବା ପାଇଁ କିଛି ଗୋଟା ଜିରା। ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା। ଜିରା ଫୁଟିଗଲା ପରେ ଏବେ ଆଡ଼୍ କରିବା ଆମେ କଞ୍ଚା ଲଙ୍କା। କାଟି ରଖିଥିବା ଲମ୍ବା ଲମ୍ବା କଞ୍ଚା ଲଙ୍କା ଆମେ ଆଡ଼୍ କରିବା। ଲଙ୍କା ଟିକେ ସମୟ ଭାଜି ହେଇଗଲା ପରେ କାଟି ରଖିଥିବା ରସୁଣକୁ ଆମେ ପକାଇବା। ରସୁଣ କଞ୍ଚା ଲଙ୍କାକୁ ଟିକେ ସମୟ ଭାଜିବା ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ। ଟିକେ ସମୟ ଗୋଲ୍ଡେନ୍ ଫ୍ରାଏ ହେଇଗଲା ପରେ ତା'ର ରସୁଣର କଞ୍ଚା ଫ୍ଲେଭରଟା ପଳାଇଯିବ। ଦେଖୁଥିବେ, ମୋର କଞ୍ଚା କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ମୁଁ ଆଡ଼୍ କରି ପିଆଜ। ଏବେ ଆଡ଼୍ କରିବା କ୍ୟାପ୍ସିକମ୍। କାଟି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିବା। ଆକୁ ଭଲ ଭାବରେ ମିଶାଇ ଦେବା। ତାପରେ ଆଡ଼୍ କରିବା ଟେଷ୍ଟ ଅନୁସାରେ ଲୁଣ। ଏବେ ଆଡ଼୍ କରିବା ଟମାଟୋ। ଟମାଟୋ, କ୍ୟାପ୍ସିକମ୍, ପିଆଜ ଆଉ ପକାଇଥିବା ଲୁଣକୁ ଭଲ ଭାବରେ ତାକୁ ମିଶାଇ ଦେବା ଆଉ 10 ମିନିଟ୍ସ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବା। ଦେଖିପାରୁଥିବେ, 10 ମିନିଟ୍ସ ପରେ ମୋର ଭେଜିଟେବୁଲ୍ ହାଫ୍ କୁକ୍ ହେଇଯାଇଛି। ଆକୁ ମୁଁ ଲୋ ଫ୍ଲେମ୍ରେ 10 ମିନିଟ୍ସ ଭଲ ଭାବରେ କୁକ୍ କରିଛି। ମୁଁ ଏଥିରେ କୌଣସି ପ୍ରକାରର ସସ୍, ଯେମିତିକି soya sauce, chilli sauce, tomato sauce ୟା ତ କର୍ଣ୍ଣଫ୍ଲୋର୍ କିଛି ବି ୟୁଜ୍ କରିନି। ଆମେ ଏବେ ଆଡ଼୍ କରିବା ସିଝେଇ ରଖିଥିବା ଛତୁ ବା ହାଫ୍ କୁକ୍ କରିଥିବା ଛତୁକୁ ଆଡ଼୍ କରିବା ଓ ଭଲ ଭାବରେ ଘୋଡ଼ାଇ ଦେବା। ସବୁକୁ ଭେଜିଟେବୁଲ୍ ସହିତ ଛତୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏପରେ ଆଡ଼୍ କରିବା ଚାଟ୍ ମସଲା ହାଫ୍ ଚାମଚ। ତାପରେ ଆଡ଼୍ କରିବା କିଛି ଗରମ ମସଲା ହାଫ୍ ଚାମଚ। ଆକୁ ଭଲ ଭାବରେ ମିଶାଇ ଦେବା। 2 ମିନିଟ୍ସ ଆକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରିଦେବା। ଏବେ ଆଡ଼୍ କରିବା ଲେମ୍ବୁ। ଏହାପରେ ଆଡ଼୍ କରିବା ଧନିଆ ପତ୍ର। ଦେଖନ୍ତୁ, ବିନା ସସ୍ରେ ବା କର୍ଣ୍ଣଫ୍ଲାୱାରରେ ବି ମଧ୍ୟ ଛତୁ ଚିଲିଟି ବହୁତ ସୁନ୍ଦର ଦେଖାଯାଉଛି। ଥରେ ଆପଣ ଘରେ ଟ୍ରାଏ କରନ୍ତୁ। ଏବେ ସର୍ଭ କରିଦେବା ପ୍ଲେଟ୍ରେ। ଆକୁ ଆମେ ଭାତ ସହିତ ବା ରୁଟି ସହିତ ଖାଇପାରିବା। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ପ୍ଲିଜ୍ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।